ଏକନାଥ ସିନ୍ଦେ ଅଟୋ ଡ୍ରାଇଭରରୁ ମୁଖ୍ୟମନ୍ତ୍ରୀ। ପୁରା ନାମ ହେଉଛି ଏକନାଥ ସ୍ୱାମୀଜେ ସିନ୍ଦେ। 9 ଫେବୃଆରୀ 1964 ମହାରାଷ୍ଟ୍ରର ସତାରା ଜିଲ୍ଲାରେ ଜନ୍ମ। ପିଲାଦିନ ଗରିବରେ କଟିଥିଲା, ଅର୍ଥ ଅଭାବରୁ ସ୍କୁଲ ଶିକ୍ଷା ଅଧାରୁ ଛାଡ଼ିଥିଲେ। ତେବେ ପରିବାରକୁ ସାହାଯ୍ୟ ପାଇଁ ଅଟୋ ରିକ୍ସା ଚଳାଇଥିଲେ ଏବଂ ତାପରେ ଯେତେବେଳେ 16 ବର୍ଷ ବୟସରେ ଏକ ମଦ ଫ୍ୟାକ୍ଟ୍ରିରେ କାମ କରିଥିଲେ ଏବଂ ପରେ ଏକ ନୌକା ଦୁର୍ଘଟଣା ଘଟିଥିଲା। ନୌକା ଦୁର୍ଘଟଣାରେ ପୁଅ ଝିଅ ଉଭୟଙ୍କୁ ହରାଇଥିଲେ ଏକନାଥ ସିନ୍ଦେ। ତାପରେ 1980 ଶିବସେନାରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଏକନାଥ ସିନ୍ଦେ। ଶିବସେନାର ଦିବଂଗତ ନେତା ଆନନ୍ଦ ଦୀକ୍ଷେ ଥିଲେ ତାଙ୍କର ରାଜନୈତିକ ଗୁରୁ। 2004 ପ୍ରଥମ ଥର ଥାଣେର କୋପରି ପଞ୍ଚ ପଖାଡ଼ି ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2014 ବିଜେପି ଶିବସେନା ମେଣ୍ଟ ସରକାରରେ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ମନ୍ତ୍ରୀ ଥିବାବେଳେ ଯଶୋବନ୍ତ ରାଓ ଚୌହାନ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ସିନ୍ଦେ। 30 ଜୁନ୍ 2022 ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଏବଂ ପରେ ଏଥରକୁ ମିଶାଇ ଲଗାତାର 5 ଥର କୋପରି ପଞ୍ଚପଖାଡ଼ି ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏକନାଥ ସିନ୍ଦେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।